ମାଲେସିଆର ବାୟୁସେନାରେ ଖୁବ୍ ଶୀଘ୍ର ଗର୍ଜିବ ଭାରତର ତେଜସ୍ ବିମାନ। ଏହି ବିମାନ କ୍ରୟ ପାଇଁ ମାଲେସିଆର ଭାରତ ସହ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ। ପ୍ରତିରକ୍ଷା ଉପକରଣ କ୍ରେତା ଦେଶରୁ ବିକ୍ରେତା ଦେଶରେ ପରିଣତ ହେବା ଦିଗରେ ଅଗ୍ରସର ଭାରତ। ଦିନ ଥିଲା କେବେ ଭାରତ ସବୁଠାରୁ ବଡ଼ ପ୍ରତିରକ୍ଷା ଉପକରଣ କ୍ରୟ କରିବାର ସବୁଠାରୁ ବଡ଼ ଦେଶ ଥିଲା। ମାତ୍ର ନରେନ୍ଦ୍ର ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନାରେ ସ୍ଥିତିରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେବା ଆରମ୍ଭ ହେଲାଣି। ଭାରତ ଧୀରେ ଧୀରେ ସବୁଠାରୁ ବଡ଼ ପ୍ରତିରକ୍ଷା ଉପକରଣ କ୍ରୟ କରୁଥିବା ଦେଶରୁ ଏବେ ପ୍ରତିରକ୍ଷା ଉପକରଣ ବିକ୍ରି କରୁଥିବା ଦେଶ ଆଡ଼କୁ ଖୁବ୍ କ୍ଷିପ୍ର ଗତିରେ ଅଗ୍ରସର ହେଉଛି। ଏବେ ଅନେକ ଦେଶ ଭାରତର ସ୍ୱଦେଶୀ ପ୍ରତିରକ୍ଷା ବିମାନ ଏବଂ ଅନ୍ୟ ଉପକରଣ କିଣିବାକୁ ଆଗ୍ରହ ପ୍ରକାଶ କରିବା ସହ କିଣିବା ଆରମ୍ଭ କଲେଣି। କିଛି ବର୍ଷ ପୂର୍ବରୁ ଏହା କଳ୍ପନା ମଧ୍ୟ କରାଯାଇପାରୁନଥିଲା। ଭାରତୀୟ ବାୟୁସେନାରେ ସାମିଲ ଭାରତର ସ୍ୱଦେଶୀ ଜେଟ୍ ବିମାନ ତେଜସ୍ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ମାଲେସିଆ ଭାରତର ଏହି ବିମାନକୁ କ୍ରୟ କରିବାକୁ କଥାବାର୍ତ୍ତା କରୁଛି। ତେଜସ୍ର ତୁଳନା ଚୀନ, ରୁଷ ଓ ଦକ୍ଷିଣ କୋରିଆର ବିକଶିତ ବିମାନ ସହ କରାଯାଇଥାଏ। ତେଜସ୍ ବିମାନର ବିଶେଷତ୍ୱ କାରଣରୁ ଏହା ଅନ୍ୟ ଦେଶର ଲଢୁଆ ବିମାନଠାରୁ ଶ୍ରେଷ୍ଠ ବୋଲି କୁହାଯାଉଛି। ତେଜସ୍ ବିମାନକୁ ନେଇ ଭାରତ ଓ ମାଲେସିଆ ମଧ୍ୟରେ କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ରହିଛି। ଭାରତର ତେଜସ୍ ଏମ୍କେଆଇଏ ତୁଳନାରେ ଚୀନ୍ର JF-17 ମାଲେସିଆ ପାଇଁ ଶସ୍ତା ପଡ଼ୁଥିଲା। ହେଲେ ଚୀନ୍ର ବିମାନରେ ସେହି ବିଶେଷତ୍ୱ ନାହିଁ ଯାହା ତେଜସ୍ରେ ରହିଛି। ସେହିପରି ଚୀନ୍ ମାଲେସିଆକୁ Sukhoi-30 ସମ୍ପର୍କରେ କୌଣସି ସହାୟତାର ପ୍ରତିଶ୍ରୁତି ମଧ୍ୟ ଦେଇପାରୁନଥିଲା। ତେଣୁ ମାଲେସିଆ ଚୀନ୍ ବଦଳରେ ଭାରତର ତେଜସ୍ ବିମାନକୁ କ୍ରୟ କରିବାକୁ ଚିନ୍ତା କରୁଛି। ଏହି କଥାବାର୍ତ୍ତାକୁ ଆଗକୁ ବଢ଼ାଇବାକୁ ମାଲେସିଆର ଉଚ୍ଚ ଅଧିକାରୀ ଓ ବିଶେଷଜ୍ଞମାନଙ୍କ ଦଳ ଖୁବ୍ ଶୀଘ୍ର ଭାରତ ଆସିବ। ଯଦି ମାଲେସିଆ ଭାରତରୁ ଏହି ବିମାନ କିଣିବ, ତେବେ ଅନ୍ୟ ଦେଶମାନେ ମଧ୍ୟ ଭାରତରୁ ଏହି ବିମାନ କିଣିବା ଆରମ୍ଭ କରିଦେବେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଭାରତ ଅନେକ ଦେଶକୁ ପୂର୍ବରୁ ହିଁ କିଛି କିଛି ପ୍ରତିରକ୍ଷା ଉପକରଣ ବିକ୍ରି କରୁଛି। ଭାରତ ରୁଷର ସହଯୋଗରେ ଉତ୍ପାଦନ କରୁଥିବା ବ୍ରହ୍ମୋସ୍ ମଧ୍ୟ ରପ୍ତାନୀ କରୁଛି। ଗତ ଜାନୁଆରୀ ମାସରେ ଭାରତ ଫିଲିପାଇନ୍ ସହ 37.5 କୋଟିରେ ବ୍ରହ୍ମୋସ୍ ମିସାଇଲ୍ ପାଇଁ ଚୁକ୍ତି କରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।